ଭଲ ପାଇବା କୁଣ୍ଡେଇ ପକାଇବା ଆଦର କରିବା ମୁହଁ ପୋଛି ଦେବା ପଡ଼ିଗଲେ ଆଶିଷ କରିବା ଏଗୁଡ଼ା ସବୁ ମାଆମାନଙ୍କ କାମ କେହି ବୁଝନ୍ତିନି ଯେ ସେ ପିଲାଟାର ଭବିଷ୍ୟତକୁ ସୁଧାରିବାକୁ ସେ ପିଲାଟାର ଭବିଷ୍ୟତକୁ ସଜାଡ଼ିବାକୁ ବାପାକୁ ରୁକ୍ଷ ହେବାକୁ ପଡ଼େ ଭିତରେ ସ୍ନେହର ସେ ଧାରା ବହୁତ ଥାଏ ସେ ନଈଟା ବହୁତ ଥାଏ କିନ୍ତୁ ବାହାରକୁ ସିଏ ଜମା ଦେଖେଇବନି ସେ କଥା ଯେତେବେଳେ ପୁଅ ବା ଝିଅ ବୁଝନ୍ତି ପ୍ରକୃତରେ ମୋ ବାପା ଏଗୁଡ଼ା କରିଥିଲେ ମୋତେ ସଜାଡ଼ିବାକୁ ମୋ ଭବିଷ୍ୟତ ସଜାଡ଼ିବାକୁ ସେତେବେଳେ ଖଳନାୟକ ବାପା କହିଲେ ନାହିଁ ଏ କାହାଣୀ ପାଖାପାଖି ସେୟା ଯେଉଁ ବାପା ଭୂମିକାରେ ମୁଁ ଅଭିନୟ କରିଛି ଯାହାକୁ ହଠାତ୍ କିନା ପୁଅର ଦୃଷ୍ଟିକୋଣରୁ ଯଦି ଦେଖାଯାଏ ସେ ଜଣେ ରୀତିମତ ଖଳନାୟକ ଯିଏକି ପ୍ରତ୍ୟେକ ମୁହୂର୍ତ୍ତରେ ପୁଅକୁ ରୋକିବାର ଏବଂ ପୁଅକୁ ଗାଳିଦେବାର ଏସବୁ ଘଟଣା କରେ କିନ୍ତୁ ଯେତେବେଳେ ପୁଅ ଜାଣେ ଯେ ମୋର ଆଜି ଯେଉଁ ସଫଳତା ତା ପଛରେ କେବଳ ମୋ ବାପାଙ୍କର ହାତ ଅଛି ସେତେବେଳେ ସେଇ କୁଳାଙ୍ଗାର ବୋଲି ବିଦିତ ହେଉଥିବା ପୁଅ ପୁଣି କୁଳଚିହ୍ନି ହୋଇଯାଏ ମୁଁ କୁଳଚିହ୍ନି ଶବ୍ଦ ଏଥିପାଇଁ ପ୍ରୟୋଗ କରୁଛି କୁଳାଙ୍ଗାର ଅଙ୍ଗାର ଆଉ ଚିହ୍ନି ଦୁଇଟା ଏକ କାରଣ ଅଲ୍ଟିମେଟଲି କୁଡ଼ିଲେ କାରଣ ନିହ ତେଣୁ ସେ କୁଳାଙ୍ଗାର କୁଳଚିହ୍ନିରେ କେମିତି ପରିଣତ ହୋଇଛି ଏବଂ ତା ପଛରେ ତା ବାପାଙ୍କର ଅବଦାନ କ'ଣ ଇଏ ଗୋଟେ ଅଦ୍ଭୁତ ଭାବରେ ବୋହୁ ଆଉ ଶ୍ୱଶୁରଙ୍କର ଗୋଟେ ମିଳିତ ଉଦ୍ୟମ ଏ ସିନେମାରେ ଆପଣ ଦେଖିବାକୁ ପାଇବେ ଯେଉଁଥିରେ ପାଟକୁ ଫେରାଇବା ପାଇଁ ଗୋଟେ ପ୍ରଚେଷ୍ଟା ସେମାନେ କରିଛନ୍ତି ଗୋଟେ ନାଟକ ମାଧ୍ୟମରେ ଚମତ୍କାର ହେଇଛି ଯେ ସାର୍ଥକ ଚମତ୍କାର ଢଙ୍ଗରେ ତାଙ୍କ ପ୍ରଯୋଜନା କରିଛନ୍ତି ନିର୍ଦ୍ଦେଶକ ସଂଗ୍ରାମକୁ ଧନ୍ୟବାଦ ଦେବି ଯେ ନାଟକର ପଲ୍ସ ସେ ବୁଝିଛି ଏବଂ କେଉଁ ଜାଗାରେ କେତେ ଡ୍ରାମା ଦରକାର ସେ କଥାଟି କରିବାର ପ୍ରଚେଷ୍ଟା କରି ତା ସାଙ୍ଗେ ସାଙ୍ଗେ ଗୀତ ଗୁଡ଼ାକ ଚମତ୍କାର ପଞ୍ଚା ଲେଖିଛନ୍ତି ସଙ୍ଗୀତ ନିର୍ଦ୍ଦେଶନା ଡାଇଲଗ୍ସ ଗୁଡ଼ାକ ଏବଂ ଗୋଟା ବୋଲି ଭାବରେ କହିବାକୁ ଗଲେ ଦର୍ଶକଙ୍କୁ ଗୋଟେ ମନୋରଞ୍ଜନ ସାଙ୍ଗେ ସାଙ୍ଗେ ଗୋଟେ ଶିକ୍ଷାର ଖୋରାକ ଯୋଗାଇବେ ସେ ଆପଣଙ୍କୁ ସମସ୍ତ ମନୋରଞ୍ଜନ ନିଶ୍ଚିତ ଭାବରେ ଦେଖିବେ ସେ ଗୋଟେ ଦେଖିକି ମୁଁ ସବୁବେଳେ ଗୋଟେ କଥା କହେ ଯଦି ଭୁଲ ହେଉଛି ଆଜ୍ଞା ଗାଳି ଦିଅନ୍ତୁ ଭଲ ଯଦି ହୁଅନ୍ତୁ ନା ପିଠିଟେ ଥାପୁଡ଼େଇ ଦେଇଥାନ୍ତୁ ତାଳିଟେ ମାରିଦେଇଥାନ୍ତୁ ତାହେଲେ ଓଡ଼ିଆ ନିର୍ଦ୍ଦେଶକଟି ଓଡ଼ିଆ ଲେଖକଟି ଓଡ଼ିଆ କଳାକାରଟି ଓଡ଼ିଆ ପ୍ରଯୋଜକଟି ଦିଧାଡ଼ି ଆଗକୁ ଯିବାକୁ ସାହସ ବାନ୍ଧିବ ସେଟା ବହୁତ ବଡ଼ କଥା ଓଡ଼ିଆ ବର୍ତ୍ତମାନ ସିନେମା ବଡ଼ ଲେଉଟାଣି ସମୟ ମୁଣ୍ଡ ଟିକିବାର ସମୟ ସେ ସମୟର ବନ୍ଧନ ଭିତରେ ବର୍ତ୍ତମାନ ଯେଉଁ ଯୁବକମାନେ ଆସିଲେଣି ସିନେମା କରିବାକୁ ମୌଳିକ କାହାଣୀକୁ ନେଇକି ସିନେମା କରିବାର ସାହସ ତାଙ୍କ ପାଖରେ ଦେଖାଯାଇଛି ଯାହାକି ପ୍ରେକ୍ଷାପଟକୁ ବଦଳେଇ ଦେବ ବର୍ତ୍ତମାନ ସମ୍ପୂର୍ଣ୍ଣ ଆମେମାନେ ସେମାନେ ଟିକେ ମାନେ କ'ଣ କହିବି ଆମକୁ ଅଳ୍ପ ବୁଢ଼ା ଯେଉଁମାନେ ଅଛୁ ତେଣୁ ଆମ ଅଳ୍ପ ବୁଢ଼ାଙ୍କର ଗଳ୍ପମାଳା ଭିତରେ ଇଏ କଥାଗୁଡ଼ା ଭାରି ଚମତ୍କାର ଆମକୁ ଲାଗୁଛି ଜଗନ୍ନାଥ ଆଶୀର୍ବାଦ କରନ୍ତୁ ଦର୍ଶକମାନଙ୍କର ଆଶୀର୍ବାଦ ହଉ ଦର୍ଶକ ଈଶ୍ୱର ଆପଣମାନଙ୍କ ଆଶୀର୍ବାଦ ରହିଲେ ପୁଣି ଥରେ ଓଡ଼ିଆ ସିନେମା ମୁଣ୍ଡ ଟେକିକି ରାଜରାସ୍ତାରେ ଚାଲିବ ଗୌରବର ସହିତ ଜୟ ଜଗନ୍ନାଥ।